ହାପି ସଣ୍ଡେ ସାଙ୍ଗମାନେ। ଆଜି ସଣ୍ଡେ ଜାଣିଛନ୍ତି, ସଣ୍ଡେ ମାନେ ନନଭେଜ୍ ଡେ ଆକ୍ଚୁଆଲି ଆମମାନଙ୍କ ପାଇଁ ଯେଉଁମାନେ ନନଭେଜ୍ ଖାଉଛନ୍ତି। ତ ସଣ୍ଡେ ଥିଲା ବହୁତ ଦିନ, ମାନେ ଗୋଟେ ସପ୍ତାହ ପୁରା ପାଖାପାଖି ଆମେ ନନଭେଜ୍ ଖାଉନଥିଲୁ, କାହିଁକିନା ଗାଁରେ ହେଙ୍ଗୁଳା ପୂଜା ଚାଲିଥିଲା। ସୋ ଆଜି ଆସିଥିଲା ଚିକେନ୍। ତ ଚିକେନ୍ ଆସିଲା ପରେ ମୁଁ ତାକୁ ପିଆଜ ସବୁ ହଳଦୀ ଲୁଣ ଦେଇକି ମ୍ୟାରିନେଟ୍ କରିଦେଲି, ଲେମ୍ବୁ ଟିକେ ପକାଇକି। ତାପରେ ଆଳୁ ଟିକେ ଭାଜିଦେଲି, ଆଉ ଆଳୁ ଭାଜି ସାରିଲା ପରେ ପିଆଜ କାଟିଦେଲି। ଆଉ ଆକ୍ଚୁଆଲି ଆପଣମାନେ ଜାଣିଥିବେ, ଯଦି ଆପଣ ହୋପ୍ ରଖିଦେଇଥିବେ ଆଜି ଖାଇବି ମାନେ ଖାଇବି, ତ ତା'ର ଏକ୍ସାଇଟମେଣ୍ଟ ଲେଭେଲ୍ ବହୁତ ଅଲଗା। ଆଉ ଖାଉନଥିବେ ଯଦି ଇଚ୍ଛା ହେବନି ଆଜ୍ଞା ଖାଇବା ପାଇଁ। ଭଗବାନଙ୍କ ପାଇଁ ଯଦି ନାଁ ନେଇକି ଛାଡ଼ିଥିବେ ସେତେବେଳେ ଇଚ୍ଛା ହେବନି। ଆଉ ଥରେ ମାଇଣ୍ଡରେ ଆସିଗଲା ଆଜି ଖାଇବାର ଅଛି ମାନେ ଏକ୍ସାଇଟମେଣ୍ଟ ଲେଭେଲ୍ ଟିକେ ବଢ଼ିଯାଏ। ତ ପିଆଜ କାଟି ସାରିଲା ପରେ ମୁଁ କେତେ କମ୍ ତେଲ ନେଇଛି ଦେଖନ୍ତୁ, କାହିଁକିନା ଗରମ ଦିନ। ନନଭେଜ୍ ହେଉଛି ଗୋଟେ ଇନଡାଇଜେସନ୍ ଜିନିଷ, ତା ଦେହରେ ଆମେ ବହୁତ ସାରା ତେଲ ପକାଇଦେଲେ ପେଟ ଖରାପ ହେଇଯାଏ ଆଜ୍ଞା। ମୁଁ ବହୁତ କନସିୟସ୍ ଏସବୁ ମାମଲାରେ। ମୁଁ ବହୁତ କମ୍ ତେଲ ଆଉ ପିଆଜ ତେଲରେ ବୁଡ଼ୁ ନଥାଏ। ମୁଁ ଏମିତି ହାତରେ ରୋଷେଇ କରେ ଚିକେନ୍, କିନ୍ତୁ ବିଲିଭ୍ କରନ୍ତୁ ଚିକେନ୍ ଟେଷ୍ଟ ବହୁତ ବଢ଼ିଆ ଆସେ। ଏଇଟା ହେଉଛି ଗୋଲମରିଚ ପାଉଡ଼ର ମୁଁ ଟିକେ ଏଡ଼୍ କରିଦେଲି ପିଆଜରେ। ଗୋଲମରିଚ ଏଡ଼୍ କଲେ ପିଆଜ ଭଜା ସହିତ ମୋତେ ବହୁତ ଫ୍ଲେଭର୍ ତା'ର ଅଲଗା ଆସେ, ଭଲ ଲାଗେ। ଏଠି ଦେଖନ୍ତୁ କେତେ ସାରା ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି 3 ଦିନ ହେଲାଣି, କିନ୍ତୁ ମୁଁ କେତେ କମ୍ ମସଲା ନେବି ଦେଖନ୍ତୁ। ପୁରା 1 କେଜି ଚିକେନ୍ ପାଇଁ ମୁଁ 3 ସ୍ପୁନ୍ ମସଲା ନେଉଛି। କିନ୍ତୁ ବିଲିଭ୍ କରନ୍ତୁ ଖାଇଲି ଯେତେବେଳେ ତା ଟେଷ୍ଟ ବହୁତ ବଢ଼ିଆ ଥିଲା। ହଜବେଣ୍ଡ ଆଉ ସୌମ୍ୟ କହିଲେ ବଢ଼ିଆ ଲାଗୁଛି, ଡୁଡୁ ପାପା କହିଲେ ବଢ଼ିଆ ଲାଗୁଛି ଆଜି ଚିକେନ୍। ଦେଖନ୍ତୁ କେତେ କମ୍ ତେଲ ମସଲାରେ। ଏଠି ଗରମ ପାଣି ବସାଇ ଦେଇଥିଲି ମୁଁ ଟିକେ ଜଗ୍ରେ ହିଟର୍ରେ, କାହିଁକିନା ଏଇ ଯେଉଁ ଗରମ ପାଣି ଦେଇ ଆପଣ ମସଲା କଷିବେ, ପାଣିଚିଆ ଲାଗେନି ତରକାରୀଟା, ପୁରା ବଢ଼ିଆ ଫ୍ଲେଭର୍ ଆସେ। ତ ତାକୁ ଗରମ ପାଣି ଦେଇକି ସବୁ ଗୁଣ୍ଡ ମସଲା ପକାଇକି ଚିକେନ୍ ପାଉଡ଼ର ପକାଇକି ତାକୁ ଭଲସେ କଷିଦେଲି। କଷି ସାରିଲା ପରେ ତା ଦେହରେ ଚିକେନ୍ ଯେଉଁ ମ୍ୟାରିନେଟ୍ ଚିକେନ୍ ସବୁ ଗୋଳେଇ ଦେଲି ତାକୁ ପକାଇକି। ଆଉ ସେଇ ଭିତରେ ଆଜ୍ଞା ଦେଖନ୍ତୁ ମୋ ପୁଅ କେତେ ଦୁଷ୍ଟ ହେଉଥିଲା, ଚାରିଆଡ଼େ ସବୁ ଖେଳନା ପକାଉଥିଲା। ମୁଁ 6 ଥର ପୁରେଇ ସାରିଲା ପରେ ଏଇଟା 7 ଥର ସେ ଖୋଲିକି ପକାଇଛି। ମୁଁ ପୁଣି ତାକୁ ଭରିବି ସେ ପେଟିରେ। ତାପରେ ଚିକେନ୍ କଷା ରେଡ଼ି ହେଇଯାଇଥିଲା, ଟିକେ ଖୋଲିକି ପୁଅକୁ ଖୁଆଇଦେଲି, ତା ବାପାକୁ ଟିକେ ଚଖେଇଦେଲି ଲୁଣ ଆଉ ସିଝିଛି କେତେ ମାତ୍ରା ଜାଣିବା ପାଇଁ। ତାପରେ ଗ୍ରେଭି ହେଇଗଲା। ହେଇସାରିଲା ପରେ ତାପରେ ଆମେ ଖାଇସାରିଲା ପରେ ଶୋଇବାକୁ ଯିବା ପୂର୍ବରୁ ଦେଖିଲା ବେଳକୁ ଆଜି ପ୍ରିପାରେସନ୍ ଚାଲିଥିଲା ତଳେ ପାର୍କରେ, କାହିଁକିନା ଆଜି ଗୋଟେ ପ୍ରୋଗ୍ରାମ୍ ହେବାର ଥିଲା। ମୁଁ ଶୋଇଛି, ଏତେ ଜୋରରେ ଆବାଜ ହେଲା ଆଜ୍ଞା, ମୁଁ ପୁରା ଡରିଗଲି। କ'ଣ ଏତେ ଜୋରରେ ଆବାଜ ହେଉଛି? ଉଠିକି ବାଲକୋନି କବାଟ ଖୋଲିଲା ବେଳକୁ ପୁରା ବର୍ଷା ଆଉ କୁଆପଥର ମାଡ଼ ଏତେ ଜୋରରେ ହେଉଥିଲା। ମୁଁ କହିଲି ଗଲା ଆଜି ପ୍ରୋଗ୍ରାମ୍, ପୁରା ଏତେ ପରିଶ୍ରମ ଯେଉଁ ସେମାନେ କରିଥିଲେ ସେସବୁ ଗଲା। ତ ତାପରେ ଏସବୁ ଆବାଜ ଦେଖି ମୋର ବହୁତ କୁଆପଥର ମାଡ଼ ହେଉଥିଲା। ତ ସେସବୁ ଦେଖିକି ମୁଁ ଭାବୁଥିଲି ୟାଙ୍କ ପରିଶ୍ରମରେ ପୁରା ପାଣି ଫାଟିଗଲା। ସିଏ ତ ପଛ କଥା ଆଜ୍ଞା। ତାପରେ ମୁଁ କିଚେନ୍ ବାଲକୋନିକୁ ଆସିଲା ବେଳକୁ ୱାସିଂ ମେସିନ୍ ଉପରେ ପୁରା ଏତିକି ସାରା ବରଫ ସବୁ ଗଦା ହେଉଥାଏ। ମୋ ୱାସିଂ ମେସିନ୍ ଭାଙ୍ଗିଯିବ, ତାକୁ ଟ୍ରାନ୍ସପରେଣ୍ଟ ଏଇଟା। ତ ମୁଁ ତାକୁ ଘୋଷାଡ଼ି ଆଣିଲି। ଏ ଯେଉଁ ଫିଲ୍ଡ ଦେଖୁନାହାନ୍ତି ପୁରା ହ୍ୱାଇଟ୍ ହ୍ୱାଇଟ୍, ଏ ସବୁ କୁଆପଥର ମାଡ଼ ହେଇଛି, ବରଫ ସବୁ ମାଡ଼ ହେଇଛି, ସବୁ ପଡ଼ିଥିଲା। ଚେୟାରରେ ଅବସ୍ଥା ଖାଲି ଦେଖନ୍ତୁ, କେତେ ପରିଶ୍ରମ ସେମାନେ ସକାଳୁ କରିଥିଲେ। ଏଇ ଯେଉଁ ଚୂନ ଦେଖାହେଉଛି ଏଗୁଡ଼ା ସବୁ ପକାଇଥିଲେ ଖେଳ ପାଇଁ। ଦେଖନ୍ତୁ କେତେ ସାରା କୁଆପଥର। ତାପରେ ପାଣିରେ ପୁରା ଚେୟାର ଭାସୁଥିଲା, ବହୁତ ଜୋରରେ ପବନ ଦେଇକି ପୁରା ଉଡ଼େଇ ନେଇଥିଲା ଚେୟାର ଇଆଡ଼େ ସିଆଡ଼େ। ତାପରେ ଗୋଟେ ବାଲକୋନିରେ ଗୋଟେ ଅଳତା ଥୁଆ ହେଇଥିଲା, ସେଇଟା ଭାଙ୍ଗିକି ପୁରା ତଳେ କଚାଡ଼ିକି ପଡ଼ିଗଲା ପବନରେ। ଆଉ ମୁଁ ତାକୁ କ'ଣ କଲି ନା ଟିକେ ସେଇଠି ତଳୁ ଗୋଟେଇକି ପାଦରେ ଲଗେଇଦେଲି, ଆଉ ସେ କାଚ ସବୁ ଫୋପାଡ଼ି ଦେଲି। ଆଉ ଭାବିଲି କି ମନ ଟିକେ ଦୁଃଖ ହେଇଗଲା, ଭଲ ଅଳତାଟା ଥିଲା। ତାପରେ ସନ୍ଧ୍ୟାବେଳେ ଆମେ ରେଡ଼ି ହେଇକି ସବୁ ପ୍ରୋଗ୍ରାମ୍କୁ ପଳାଉଥିଲୁ, ଯାଇଥିଲୁ। ସେଠି ଗଲାପରେ ଆଜ୍ଞା ବିଶ୍ୱାସ କରିବେନି, ଏତେ ଜୋରରେ ଥଣ୍ଡା ପବନ ଦେଉଥିଲା, ସେଠି ବସିବା ମୁସ୍କିଲ ଥିଲା। ମାନେ 10-15 ମିନିଟ୍ସ ବସି ସାରିଲା ପରେ ସେଠୁ ଆମେ ଜଲ୍ଦି ଯାଇ ଖାଇବା ରେଡ଼ି ହେଇଯାଇଥିଲା, ସବୁ ମିଶିକି ଖାଇ ଦେଉଥିଲୁ। ଏମାନେ ସବୁ ମୋ ହଜବେଣ୍ଡଙ୍କର ସାନ ଭାଇ ଟାଇପ୍ର, ମାନେ ମୋର ଦିଅର ସବୁ ହେବେ। ଥଟ୍ଟା ମଜା କରୁଥିଲୁ। ଦେଖନ୍ତୁ ଏଠି ଫ୍ରାଏ ରାଇସ୍ ହେଇଛି, ପୁରୀ ହେଇଛି, ମିକ୍ସ ଭେଜ୍ ହେଇଛି, ବୁନ୍ଦି ରାଇ ହେଇଛି, ଗୋଲାପଜାମୁନ ହେଇଛି। ଏଇସବୁ ଭେଜ୍ ହିଁ ହେଇଥିଲା। ଖାଇବା ଟେଷ୍ଟ ଥିଲା, ନ ବି ଥିଲା, କାହିଁକିନା ଯେଉଁମାନେ ସାଧା ଖାଉଥିଲେ ସେମାନଙ୍କ ମନ ପୁରା ଫିକା। ଯେଉଁମାନେ ନନଭେଜ୍ ଖାଉଥିଲେ ସେ ଖାଆନ୍ତି ସେମାନଙ୍କ ପାଇଁ ଆଜି ନନଭେଜ୍ ହେଇନଥିଲା। ଫିର୍ ବି ଯାହା ହଉ ଖାଇବା ଠିକ୍ ଠାକ୍ ଥିଲା। ଖାଇସାରିଲା ପରେ ସେଠି ଲାଷ୍ଟ ମୋମେଣ୍ଟରେ ଆସିକି ଏମାନେ 2 ଜଣ ପହଞ୍ଚିଗଲେ। ତ ତାଙ୍କ ଝିଅକୁ ଜ୍ୱର ଥିଲା, ସେଥିପାଇଁ ଲାଷ୍ଟରେ ଆସିଲେ, ତାଙ୍କୁ ଟିକେ ଦେଖାଇ ଦେଉଥିଲି। ତାପରେ ଏଠି 2 ଜଣ ମିଶିକି ତାଙ୍କର ଖେଳୁଛନ୍ତି, ଚିଣ୍ଟୁର ଆଉ ପାପୁର। ତାପରେ ମୁଁ ତାକୁ ଉପରକୁ ଧରିକି ପଳେଇ ଆସିଥିଲି, କାହିଁକିନା ତାକୁ ଆଜି ସକାଳେ ଟିକେ ଜ୍ୱର ଆସିଥିଲା। ଏତେ ଥଣ୍ଡାରେ ମୁଁ ତାକୁ ବୁଲେଇବିନି ବୋଲି ଧରିକି ପଳେଇ ଆସିଲି। ଉପରେ ଆସିକି ଆମେ ଦେଖୁଥିଲୁ, ସମସ୍ତେ ପଳେଇ ଯାଇଥିଲେ। ଯେଉଁ ମାନେ ଷ୍ଟାଫ୍ ମାନେ ଯେତିକି, ସେମାନେ ସବୁ ସେଇ ଯେଉଁ ଅର୍କେଷ୍ଟ୍ରା ଗୀତ ଗାଉଥିଲେ, ସେମାନେ ନାଚୁଥିଲେ। ଏଇଟା ମ୍ୟୁଜିକ୍ ଚେୟାର ହେଉଥିଲା, ଗୋଟେ ପୂର୍ବ ଭିଡ଼ିଓ ମୁଁ ଏଡ୍ କରିଦେଇଛି। ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ହେଲ୍ପ କରନ୍ତୁ, ସପୋର୍ଟ କରନ୍ତୁ।